ହକି ପାଇଁ ସବୁ ପ୍ରକାର ପ୍ରିପାରେସନ ଆମର ଚାଲୁଛି। ଆଜିଠୁ ଆମର ଫାର୍ଷ୍ଟ ଅନ୍ତରାଷ୍ଟ୍ରୀୟ ଟିମ୍ ଆସୁଛି ଆଉ ଏବେ ରେଗୁଲାରଲି ସବୁ ଟିମ୍ସ ନେକ୍ସଟ 2-3 ଡେଜ୍ ଭିତରେ ପହଞ୍ଚିଯିବେ। ତାଙ୍କର ପ୍ରାକ୍ଟିସ୍ ସେସନ୍ସ ସେମାନେ ଇନଭଲ୍ଭ ହେଇଯିବେ। ସବୁ ଲୋକ ସ୍ପେକ୍ଟେଟର୍ସ ଅର୍ ଅନ୍ୟ ସିଟିଜେନ୍ସର ଇନଫର୍ମେସନ୍ ଅର୍ ସେମାନଙ୍କର ଫେସିଲିଟେସନ୍ କରିବା ପାଇଁ ଆମେ ଗୋଟେ ଭୁବନେଶ୍ୱର ଷ୍ଟେଡିୟମ୍ ଅର୍ ସବୁ ଇନଫର୍ମେସନ୍ ସେୟାର କରିବା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିବାକୁ ଯାଉଛୁ। ସେ ହେଉଛି ଆମର ପଲି ପୋଲିସ ହେଲ୍ପଲାଇନ୍ ନମ୍ବର। ସେ ହ୍ୱାଟ୍ସଆପ୍ ନମ୍ବର ଅଛି, ନମ୍ବର ହେଉଛି 7377770070। ମୁଁ ରିପିଟ୍ କରିବି, 7377770070। ଇଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମ୍ୟାଚ୍ ଡିଟେଲ୍ସ, ଆପଣ ପାର୍କିଂର ଲୋକେସନ୍, ଷ୍ଟେଡିୟମ୍ ବିଷୟରେ ଲୋକେସନ୍, ଷ୍ଟେଡିୟମ୍ର ଲେଆଉଟ୍, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍, ଟିକେଟ୍ ରିଲେଟେଡ୍ କିଛି ଇନଫର୍ମେସନ୍, ଅନ୍ୟ ଯେକୌଣସି ଇନଫର୍ମେସନ୍ ୱାର୍ଲଡ କପ୍ ରିଲେଟେଡ୍ ଚାହୁଁଛନ୍ତି, ଭୁବନେଶ୍ୱର ସିଟିରେ ଯେଉଁ ଇଭେଣ୍ଟ ହେଉଛି ସେ ରିଲେଟେଡ୍ ଆପଣ ଇନଫର୍ମେସନ୍ ପାଇପାରିବେ। ଏହାକୁ କୁହାଯାଉଛି ଆମ ତରଫରୁ ପୋଲିସର ଗୋଟେ ଆମେ ଯେମିତି ମ୍ୟାସ୍କଟ୍ କରିଛୁ, ପଲି ତାର ନାମ ହେଉଛି, ଆଉ ପଲି ହେଲ୍ପଲାଇନ୍ ନମ୍ବର। ଟ୍ୱେଣ୍ଟି 24 ଆୱାର୍ସ ଆମେ ଫଙ୍କସନ୍ କରିବୁ। ଏହାକୁ ଇମିଡିଏଟଲି ଆପଣଙ୍କର ଯେଉଁ ବି ମେସେଜ୍ ଆସିବ ତାକୁ ରେସ୍ପଣ୍ଡ କରାଯିବ। ଆଉ ଯାହା ଯାହା ଇନଫର୍ମେସନ୍ ରିଲେଟେଡ୍ ଟୁ ୱାର୍ଲଡ କପ୍ ୟା ଡଟ୍ ଫେଷ୍ଟ ୟା ଅଦର ଆକ୍ଟିଭିଟିଜ୍ ଆପଣ ପାଇବାକୁ ଚାହିଁବେ, ସେସବୁ ଲିଙ୍କ୍ସ ଅର୍ ଲୋକେସନ୍ସ ଆଉ ଟାଇମ୍ ସେଡ୍ୟୁଲ୍ ସବୁ କିଛି ଆପଣଙ୍କୁ ଇମିଡିଏଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଇଏ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆଉ ହ୍ୱାଟ୍ସଆପ୍ରେ ଲୋକ ମେସେଜ୍ କରିବେ। ସେମାନେ ଯଦି କହିବେ କି ଆମେ ପାର୍କିଂ ଲୋକେସନ୍ ଚଳାଉଛୁ, ତ ଆମେ ଇମିଡିଏଟଲି ତାଙ୍କୁ ପାର୍କିଂ ଲୋକେସନ୍ସ ପଠାଇବୁ। ସେମାନେ ଯଦି ଷ୍ଟେଡିୟମ୍ ରିଲେଟେଡ୍ ସେମାନଙ୍କୁ ନଲେଜ୍ ନାହିଁ, ତ ଷ୍ଟେଡିୟମ୍ ରିଲେଟେଡ୍ ଆମେ ଇନଫର୍ମେସନ୍ ସେମାନଙ୍କୁ ଦେବୁ। ଯଦି ସେମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆଉଟସାଇଡ୍ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଆପ୍ରୋଚ୍ ରୋଡ୍ ଜାଣିବାକୁ ଚାହିଁବେ ୟା କେମିତି ସେମାନଙ୍କୁ ଷ୍ଟେଡିୟମ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ସେ ସବୁ ଇନଫର୍ମେସନ୍ ଚାହିଁବେ, ସେ ସବୁ ଇନଫର୍ମେସନ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଅନ୍ୟ ଇନଫର୍ମେସନ୍ ଲାଇକ୍ ଯଦି ଲୋକ ଚାହୁଁଛନ୍ତି ଲାଇଭ୍ ସ୍କୋର୍ ମ୍ୟାଚେସ୍ର ଜାଣିବାର ଅଛି, ସେ ସବୁ ଇନଫର୍ମେସନ୍ ଆମେ ତାଙ୍କୁ ଇମିଡିଏଟଲି ପ୍ରୋଭାଇଡ଼ କରିବୁ।